ବାଟରୁ ପାଇଲେ ପର୍ସ। ପର୍ସ ଭିତରେ ଥିଲା 10,000ରୁ ଅଧିକ ଟଙ୍କା। ହେଲେ ଗୋଟିଏ ମୁହୂର୍ତ୍ତ ପାଇଁ ବି ଲୋଭ ବଶବର୍ତ୍ତୀ ହେଲେ ନାହିଁ। ପର୍ସ ଭିତରେ ଥିବା ବ୍ୟକ୍ତିଙ୍କ ଆଧାର କାର୍ଡରୁ ତାଙ୍କ ପରିଚୟ ଆଉ ତାଙ୍କର ଠିକଣା ପାଇ ଯୋଗାଯୋଗ କଲେ ଆଉ ଟଙ୍କା ଫେରେଇଲେ। ଆଜ୍ଞା ହଁ, ଇଏ ହେଉଛନ୍ତି ସେମିତି ଏକ ନିଆରା ମଣିଷ, ବନ ବିଭାଗର ମାନସ। ସାହସିକତା ଆଉ ମାନବିକତାର ଉଦାହରଣ ପାଲଟିଛନ୍ତି ବନ ବିଭାଗର ମାନସ। ସ୍ୱାର୍ଥପର ସମାଜରେ ଯେଉଁଠି ବିପଦ ଦେଖି ପଛକୁ ଘୁଞ୍ଚି ଯାଆନ୍ତି ଆତ୍ମୀୟ ସ୍ୱଜନ, ସେଠି କିନ୍ତୁ ମାନସ ହାତ ବଢ଼ାନ୍ତି। ଆଉ ବିପଦର ସମୟରେ ସବୁବେଳେ ଏକ ନିଚ୍ଛକ ଏଭଳି ବ୍ୟକ୍ତିତ୍ୱ ହେଇ ଉଭା ହୁଅନ୍ତି କଟକ ମୁଣ୍ଡଳୀ ବନ ବିଭାଗର ଠିକା କର୍ମଚାରୀ ମାନସ ବେହେରା। ପୂର୍ବରୁ ଅନେକ ଅସହାୟଙ୍କୁ ସାହାଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଥିବା ମାନସ ଏବେ ରାସ୍ତାରୁ ମିଳିଥିବା ଜୈନିକ ବ୍ୟକ୍ତିଙ୍କ ମନି ପର୍ସ ଆଉ ସେଥିରେ ଥିବା ସବୁ ଟଙ୍କାକୁ ଫେରାଇ ପର୍ସ ମାଲିକଙ୍କ ସହ ଯୋଗାଯୋଗ କରି ତାଙ୍କୁ ସବୁ ଜିନିଷ ଗୋଟି ଗୋଟି କରି ଫେରାଇଛନ୍ତି। ଆଉ ପାଲଟିଛନ୍ତି ମାନବ ପଣିଆର ଏକ ଏଭଳି ବିରଳ ଉଦାହରଣ। ଏ ଆମର ମାନସ ଭାଇ ଯେ ସେ ଆମର ମୋର ପର୍ସଟା ପାଇଥିଲେ 10,000 ଟଙ୍କା ସେଥିରେ ଥିଲା। ମୋର ନବୀନ ପଟ୍ଟନାୟକ ସରକାରକୁ ଯେ ନିବେଦନ ଅଛି କି ସେ ଆମର ମାନସ ଭାଇକୁ ଯେଉଁ ଫରେଷ୍ଟରେ ଅଛନ୍ତି ତାଙ୍କର ଯେଉଁ ଚାକିରିଟା ଅଛି ତାଙ୍କର ଇଏ କରିଦିଅନ୍ତୁ, ପରମେନ୍ସନ୍ଟା କରିଦେଇଦିଅନ୍ତୁ। ଆଉ ସେ ଆମର ବନ୍ୟା ବେଳେ ବି ଆମର ସେ ଲୋକଙ୍କୁ ଉଦ୍ଧାର କରିଦେଲେ ନା, ଆମେ ତାଙ୍କୁ ଚିହ୍ନିଥିଲୁ ନା କ'ଣ, ସେ ଗୋଟେ TV ମାଧ୍ୟମରେ ଆମେ ତାକୁ ଦେଖିଥିଲୁ। ଆଉ ଆମର ଯେ ସରକାରଙ୍କୁ ଏହା ନିବେଦନ ଅଛି କି ତାଙ୍କର ଯେଉଁ ଚାକିରିଟା ଅଛି ସେ ତାଙ୍କର ସେଇଟା ଇଏ କରିଦିଅନ୍ତୁ। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ନିଜ ଡ୍ୟୁଟିରୁ ଫେରୁଥିବା ସମୟରେ ବାଙ୍କି ମୁଣ୍ଡଳୀ ବ୍ୟାରେଜପୁରୁ ଏକ ମନି ପର୍ସ ପାଇଥିଲେ ମାନସ, ଯେଉଁଥିରେ 10,000ରୁ ଅଧିକ ଟଙ୍କା ସହ ଅନେକ ମୂଲ୍ୟବାନ କାଗଜପତ୍ର ରହିଥିବା ଦେଖିଥିଲେ। ଏହାର ପରଦିନ ସେହି ପର୍ସରେ ଥିବା ପର୍ସ ମାଲିକଙ୍କ ଆଧାର କାର୍ଡର ଠିକଣାରେ ଯୋଗାଯୋଗ କରି ତାଙ୍କୁ ସମସ୍ତ ପଇସା ଓ କାଗଜପତ୍ର ଫେରାଇ ଦେଇଥିଲେ। ମାନସ ବେହେରା ଯିଏକି ଅତି ଭଦ୍ର ପିଲା ଏବଂ ସାହସୀ ପିଲା, ମଧ୍ୟ ସାହସୀ ମାନସ ବୋଲି ଆମ ଅଞ୍ଚଳରେ କହିଲେ ତାକୁ ସମସ୍ତେ ଜାଣନ୍ତି। ସାହସିକତାର ପରିଚୟ ସେ ଅରିନ୍ଦମକୁ ବଞ୍ଚାଇକି ଦେଖାଇ ଦେଇଥିଲେ। ତତ୍ ସହିତ ଏବେ ମଧ୍ୟ ଆଉ ଏକ ସାହାଯ୍ୟର ହାତ ବଢ଼ାଇଥିଲେ ଯେ ଦୁଇ ଜଣେ ଲୋକଙ୍କର 10,000 ଟଙ୍କା ସହ ମନିପର୍ସ ରାସ୍ତାରେ ପଡ଼ିଯାଇଥିଲା, ଯାହାକି ମାନସ ତାକୁ ପାଇଥିଲେ ଏବଂ ପାଇକି ତାଙ୍କୁ ଫୋନ୍ ତାଙ୍କ ଠିକଣା ପର୍ସରୁ ଦେଖି ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କୁ ଡାକି ଏଠି ସହ ସଲାମତ ତାଙ୍କୁ ଦେଇଥିଲେ ଏବଂ ତାଙ୍କୁ ଖୁସି କରି ହିଁ ଛାଡ଼ିଥିଲେ। ଏଠାରେ କହି ରଖିବାକୁ ଚାହୁଁଛୁ, ଅତୀତରେ ମହାନଦୀର ଭୀଷଣ ବନ୍ୟା ଜଳ ରାଶିରେ ବୁଡ଼ି ଯାଉଥିବା ସାମ୍ବାଦିକ ଅରିନ୍ଦମଙ୍କୁ ବି ଉଦ୍ଧାର କରି ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ଆଉ ସାହସିକତା ତଥା ମାନବିକତାର ପରିଚୟ ଦେଇ ଲୋକଲୋଚନକୁ ଆସିଥିଲେ ମାନସ। ସେ ମୋର ମୁଣ୍ଡଳୀ ନାଲକୋପା ଷ୍ଟେସନର ୱାଚର ଗୋଟିଏ, କିନ୍ତୁ ସିଏ ଗୋଟିଏ ମୋର ଦକ୍ଷ ୱାଚର, ସିଏ ବହୁତ ଦୁଃସାହସିକ କାର୍ଯ୍ୟ କରେ ଏବଂ ଏବେ ସିଏ ଜଣଙ୍କର ପଇସା ପାଇକି ପାଇଥିଲା 10,000 ଟଙ୍କା ଏବଂ ସିଏ ତାଙ୍କୁ ନେଇକି ବି ଡାକିକି ଫେରେଇଲା, ସେଇଟା ତ ତା'ର ହେଉଛି ମାନବିକତା। ସେ ଭଲ କୁଶଳୀ କାର୍ଯ୍ୟ ସହିତ ସେ ଗୋଟେ ମାନବିକ ଭଲ ମାନବ, ଅତୀତରେ ବି ସେ ବହୁତ ଏମିତି ଦୁଃସାହସିକ କାର୍ଯ୍ୟ ବି କରିଛି। ପେଶାରେ ଜଣେ ବନ ବିଭାଗର ଠିକା କର୍ମଚାରୀ ଭାବେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ସହ ବହୁ ସମୟରେ ଅସହାୟଙ୍କୁ ସାହାଯ୍ୟ କରି ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ଖୁବ୍ ପ୍ରଶଂସା ସାଉଁଟିଛନ୍ତି ସେ। ତେବେ ମାନସଙ୍କର ଏହି ମହାନ କାର୍ଯ୍ୟ ପାଇଁ ତାଙ୍କୁ ଅନେକ ସାରା ସାଧୁବାଦ ପ୍ରତିଦିନ ତରଫରୁ। ଡ୍ୟୁଟି ଯିବା ସମୟରେ ମୁଣ୍ଡଳୀ ବିଚ୍ ପାଖରୁ ପାଇଥିଲି ମନି ପର୍ସଟି ଆଜ୍ଞା, ତାଙ୍କର ସେଥିରେ ଆଧାର କାର୍ଡ଼ ଥିଲା, ତାଙ୍କର ବି ନାଁ ପରିଚୟ ପତ୍ର ଥିଲା ଆଜ୍ଞା। ମୁଁ ତାଙ୍କୁ ଆଜ୍ଞା ତାଙ୍କୁ ଡାକି ମୁଁ ଯେତେବେଳେ ବାହାରିଲି ଥାନାକୁ ଯିବା ପାଇଁ, ମୁଁ ଆଜ୍ଞା ତା ଦେଖିଲି ତାଙ୍କର ମେଡ଼ିକାଲ କେସ୍ ଥିବ କି ଆଉ କ'ଣ ଥିବ, ତାଙ୍କ ଅର୍ଜେଣ୍ଟ ଦରକାର ଥିବ କି କ'ଣ ଥିବ, ତା'ପରେ ଭାବିଲା ପରେ ମୁଁ ତାଙ୍କୁ ଦେଖିଲି, ମୁଁ ତାଙ୍କୁ ଡାକିକି ତାଙ୍କର ସବୁ ଥିଲା ଡାଟା ଥିଲା ଏଥିରେ ଡାକିକି ତାଙ୍କୁ ଆଜ୍ଞା ମନି ପର୍ସଟି ଫେରିଲି ସେ ମୁସଲିମ ଭାଇଙ୍କର। କଟକ ବାଙ୍କିରୁ ପୁନେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରଦୀପ ଟିଭି।